ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୌରୀ ଭିଲେଜେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଚାଲି ଆସିଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ମୁଁ ଆଜି ଦୁଇ ଫୋର ରୋଷେଇରେ ରାନ୍ଧିବି ଶୁଖୁଆ ତରକାରୀ। ତା ପାଇଁ ନେଇ ନେଇଛି କିଛି ରୁଳି ଶୁଖୁଆ, ଯାହାକୁ ମୁଁ ଗରମ ପାଣିରେ ବତୁରାଇ ଦେଇଛି। କିଛି ସୋରିଷ ଏବଂ ରସୁଣକୁ ଗ୍ରାଇଣ୍ଡର ତାଟିଆରେ ନେଇ ନେଇଛି ଏବଂ କିଛି ବିଲାତିକୁ କାଟି ନେଇଛି ଏବଂ କିଛି ପିଆଜକୁ କାଟି ନେଇଛି। ଆମ ଘରେ ରାଗ କେହି ଖାଆନ୍ତିନି, ସେଇଥିପାଇଁ ମୁଁ ଲଙ୍କା ଦେଇନି। ଆପଣ ଚାହିଁଲେ ସ୍ୱାଦ ଅନୁଯାୟୀ ଲଙ୍କା ମଧ୍ୟ ଏହା ସହିତ ବାଟି ପାରିବେ। ମୁଁ ମସଲାକୁ ପୁରା ପେଷ୍ଟ କରିନେଇଛି। ଶୁଖୁଆକୁ ଗରମ ପାଣିରୁ କାଢ଼ି ତାକୁ ଭଲ ଭାବେ ସଫା କରି ଆମେ ଶିଳରେ ଛେଞ୍ଚି ନେବା। ନ ଛେଞ୍ଚିଲେ ସେଗୁଡ଼ାକ ଭଲ ଲାଗେନି। ମୁଁ ଏଇଭଳି ଭାବରେ ମୁଁ ସେଗୁଡ଼ିକୁ ଛେଞ୍ଚି ନେଇଛି। ତାପରେ ଇଣ୍ଡକ୍ସନରେ କରେଇ ବସେଇ ତେଲ ଗରମ କରି ନେଉଛି। କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେବା ପରେ ସେଥିରେ ମୁଁ ପିଆଜ ଦେଇ ଭାଜି ନେବି, ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଉନାହିଁ। ପିଆଜ ଗୁଡ଼ିକ ପୁରା ଭଜା ହେଇସାରିଛି। ଏହା ଉପରେ ଛେଞ୍ଚା ଶୁଖୁଆକୁ ଦେଇ ଭଲ ଭାବରେ ଭାଜି ନେଇଛି। ତାପରେ ଏଥିରେ କଟା ହୋଇଥିବା ବିଲାତିକୁ ଦେଇ ଭଲ ଭାବରେ କଷି ନେବୁ, ଯେତେ ପର୍ଯ୍ୟନ୍ତ ଏଗୁଡ଼ିକ ନରମ ହେଉନି। ଏଥିରେ ଲୁଣ ଏବଂ ହଳଦୀ ଦେଇ ଏହାକୁ ଢଙ୍କେଇ ଢଙ୍କେଇ ବାରମ୍ବାର ଭାଜି ନେବୁ, ଯେତେ ପର୍ଯ୍ୟନ୍ତ ବିଲାତି ଗୁଡ଼ିକ ନରମ ହେଇଯିବ। ବିଲାତି ଗୁଡ଼ିକ ନରମ ହେଇସାରିଲା ପରେ ଏଗୁଡ଼ିକ ଏଇଭଳି ଭାବରେ ଭଜା ହେଇସାରିଛି। ତାପରେ ଏଥିରେ ବଟା ହୋଇଥିବା ମସଲାକୁ ଦେଇ ମୁଁ ଭଲ ଭାବରେ କଷି ନେବି। ସେତେ ପର୍ଯ୍ୟନ୍ତ କଷିବି, ଯେତେ ପର୍ଯ୍ୟନ୍ତ କରେଇରେ ତେଲ ଛାଡ଼ୁନି। ମସଲାରୁ ତେଲ ଛାଡ଼ିବା ପରେ ଏଥିରେ ମୁଁ ପାଣି ଢାଳି ଫୁଟେଇ ନେବି। ପାଣି ଫୁଟି ଶୁଖିଯାଇଛି। ଏବେ ମୋ ତରକାରୀ ରେଡ଼ି ଅଛି ଖାଇବା ପାଇଁ। ମୁଁ ଏହା ଉପରେ କିଛି ଧଣିଆ ପତ୍ରକୁ ଛିଡ଼ି ଦେଇ ଦେଉଛି, ଯାହାଦ୍ୱାରା ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିହାତି କରନ୍ତୁ। ଧନ୍ୟବାଦ।